ବିଷାକ୍ତ ଅସ୍ତ୍ର ଖୋଳା ଜ୍ୱର ବ୍ୟବହାର ହୋଇପାରୁନି ଜ୍ୱରର ପାଣି ପାଣି ପଚି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କଟକ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ବୃହତ ପାଟନାଳୀ ଜ୍ୱର ଅସ୍ତ୍ର ଖୋଳାର ପାଣି ଏବେ ସାଧାରଣ ଜନତାଙ୍କ ସେବାରେ ଲାଗୁନି। କଟକ ସଦରଠୁ ଆରମ୍ଭ କରି ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏକ ତୃତୀୟାଂଶ ଗାଁ ଦେଇ ଏହି ଜ୍ୱର ପ୍ରବାହିତ ହେଉଛି। 50 ବର୍ଷରୁ ଅଧିକ ହେବ ଅସ୍ତ୍ର ଖୋଳାର ପାଣିକୁ ନିର୍ଭର କରୁଥିଲେ ସ୍ଥାନୀୟ ବାସିନ୍ଦା। ସ୍ନାନ ଚାଷ ଓ ପିଇବା ପାଣି ଭାବେ ବ୍ୟବହାର ହେଉଥିଲା ଜ୍ୱରର ପାଣି, ମାତ୍ର ଏବେ ଜ୍ୱର ସମ୍ପୂର୍ଣ୍ଣ ପରିତ୍ୟକ୍ତ। ସେ ଯେଉଁ ଅଶୃଙ୍ଖଳା ନଈଟି ବାହାରିଛି, ବିଲହାଟରୁ ବାହାରି ଯେଉଁ ପାଇକା ନଦୀରେ ପଡ଼ିଛି, ସେ ନଦୀର ପାଣି ପୁରା ଦୂଷିତ। ସେଠି ବିଭିନ୍ନ ପ୍ରକାର ପଚାପଚି ଜିନିଷ ବାହାରୁଛି, ଗୋରୁ ଗାଈ କୁକୁର ଏମିତି, ଆଉ ଦଳ ପ୍ରବଳ ଆକାର ହେଇଛନ୍ତି, ବିଭିନ୍ନ ପ୍ରକାର ଦୁର୍ଗନ୍ଧ ହେଉଛି, ମଶା ସେଠୁ ବାହାରୁଛି, ଯାହାଫଳରେ କି ଗୋଡ଼ ବୁଡ଼େଇଲେ ମଧ୍ୟ ସେ ଗୋଡ଼ କୁଣ୍ଡେଇ ହେଉଛି, ଏଇଟା ଭାରି ଖରାପ ହେଉଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେତେ ଶୀଘ୍ର ସେ ନଈଟି ସଫା ହେଲେ ହୁଏତ ଲୋକଙ୍କର ଉପକାର ଲାଗିବ, ତେଣୁ ଆମେ ଏତିକି ନିବେଦନ କରୁଛୁ। ଇଏ ବର୍ଷ ବର୍ଷ ଧରିକିରି ଏମିତି ଦଳ ପୂର୍ଣ୍ଣ ହେଇକିରି ଅଛି, ତାକୁ ସଫା କରିକିରି ଆମେ କିଛି ବିଷଧର ସାପ ଜନ୍ତୁ ଜନ୍ତା ଏମିତି ବି ରହୁଛନ୍ତି, ରାତି ବିକାଳି ଯିଏ ବି ଯାଉଛନ୍ତି ତାଙ୍କର ଆଘାତ ବି ଘଟୁଛି ଏ ଜାଗାରେ, ଆଉ ତା ପାଇଁ ଆମେ ଚାହୁଁଛୁ ସରକାର ତରଫରୁ କିଛି ଆମକୁ ମିଳୁ, ଏ ଦଳ ଫଳ ସଫା କରିକି ଆମେ କିଛି ବି ମାଛ ଚାଷ ଏବେ ବି ଯାହା ପରିସ୍ଥିତି ଲକଡାଉନ ଟାଇମ୍ରେ ରୋଜଗାର ଆମର ଯବାନମାନଙ୍କର ଯେଉଁ ରୋଜଗାର କମ୍ ବନ୍ଧା ଅଛି, ଆମେ ଚାହୁଁଛୁ ଏସବୁ ପରିଷ୍କାର କରିକିରି ଆମେ କିଛି ଉନ୍ନତି କରିବା ପାଇଁ। ଅସୁର ଖୋଳା ଜ୍ୱର ପାଣି ନଷ୍ଟ ହେବାର ମୁଖ୍ୟ କାରଣ ହେଉଛି ଦୀର୍ଘ ବର୍ଷର ଜମି ରହିଥିବା ଦଳ। ଏହି ଦଳ ପାଇଁ ପାଣି ପଚି ବିଷାକ୍ତ ହୋଇଗଲାଣି, ଫଳରେ ଦିନକୁ ଦିନ ଚର୍ମରୋଗ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପକ୍ଷରେ ଘଞ୍ଚ ଦଳ ପାଇଁ ବିଷଧର ସରୀସୃପଙ୍କ ଅଡ୍ଡାସ୍ଥଳ ପାଲଟିଛି ଜ୍ୱର। ତେବେ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧି ଏ ବିଷୟରେ ଅବଗତ ଥାଇ ବି କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। 80 ବର୍ଷରୁ ଯେଉଁ ପୋଲ ନିର୍ମାଣ ହୋଇଥିଲା, ଆପଣ ଯେଉଁ ପୋଲ ଉପରେ ଠିଆ ହେଇଛନ୍ତି, ସେ ପୋଲ ସରକାର ତରଫରୁ କୌଣସି ମରାମତି ହେଉନାହିଁ, ଦଳରେ ଭର୍ତ୍ତି ହୋଇଛି ଅଶୃଙ୍ଖଳା ପୋଲ। ମାଛ ଚାଷ ଏ ଅଞ୍ଚଳବାସୀ ମାଛ ଧରି ଖାଉଥିଲେ, ଚାଷରେ ଜଳ ବିନିଯୋଗ ହେଉଥିଲା, ଚାଷ ବନ୍ଦ, ବର୍ତ୍ତମାନ ପାଣି ବନ୍ଦ, ସରୀସୃପ ତମ୍ପ ବୋଡ଼ା ରଣା ଏ ଅଞ୍ଚଳବାସୀ ପ୍ରତିବର୍ଷ 5-10 ହଜାର 3 ହଜାର ଲୋକ ଆଫେକ୍ଟ ରହନ୍ତି, 5-10 ଜଣ 20 ଜଣ ମରନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏ ଦଳ ସଫା କରି ଯଦି ନିଲାମ ଦିଅନ୍ତେ, ଏ ଅଞ୍ଚଳବାସୀ ମାଛ ଜଳସେଚନର ସୁବିଧା ପାଆନ୍ତେ। ଦୀର୍ଘ ବର୍ଷ ହେବ ଜ୍ୱର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଥିପ୍ରତି କାହାର ନିଘା ନାହିଁ, ସେପଟେ ଜଳକଷ୍ଟ ଭୋଗୁଛନ୍ତି ସ୍ଥାନୀୟ ଜନତା। ତେବେ ଏହି ମୃତ ଜଳାଶୟ ପାଇଁ ଦାୟୀ କିଏ? କାହିଁକି ହୋଇପାରୁନି ଅସୁର ଖୋଳା ଜ୍ୱରର ପୁନରୁଦ୍ଧାର? ତେବେ ଏ ନେଇ ଯେତେବେଳେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜ ନିଜର ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେବେ ସମୟ କହିବ ସାଧାରଣ ଜନତାଙ୍କ ପାଇଁ ସରକାରଙ୍କର କ'ଣ ରହିଛି ପ୍ରାଧାନ୍ୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।